ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ। ପ୍ରାଥମିକ ଚିକିତ୍ସାର ତିନୋଟି ମୁଖ୍ୟ ଲକ୍ଷ୍ୟ ଥାଏ: ଆହତ ବ୍ୟକ୍ତିଙ୍କ ଜୀବନ ରକ୍ଷା କରିବା, ଆହତ ବ୍ୟକ୍ତିଙ୍କ ଅବସ୍ଥାରେ ଯେପରି ଅବନତି ନ ଘଟେ ସେଥିପ୍ରତି ଧ୍ୟାନ ଦେବା ଏବଂ ଆହତ ବ୍ୟକ୍ତିଙ୍କୁ ଶୀଘ୍ର ଆରୋଗ୍ୟ ହେବାରେ ସାହାଯ୍ୟ କରିବା। ଜରୁରୀକାଳୀନ ଅବସ୍ଥାରେ ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଉପାୟରେ ଆହତ ବ୍ୟକ୍ତିଙ୍କୁ ସୁବିଧାରେ ଡାକ୍ତରଙ୍କ ପାଖରେ କିମ୍ବା ଡାକ୍ତରଖାନାରେ ପହଞ୍ଚାଇ ଡାକ୍ତରୀ ସେବା ଯୋଗାଇ ଦେବା ପ୍ରାଥମିକ ଚିକିତ୍ସକଙ୍କ ଦାୟିତ୍ୱ।